ରାତି ବଢୁଛି ଭାଇ, ମୁଁ ଆଉ ଯାଇପାରିବିନି ତଳକୁ। ତୁ ଯା। ତଳକୁ କାହିଁ ସାଙ୍ଗେ ଯାଇପାରିବୁନୁ? ତୁ ଯା, ଡ୍ରେସ୍ ପତ୍ର ନେଇଆ ଭାଇ, ମତେ ଏଇଠି ପିନ୍ଧେଇ ଦେବୁ ସାଙ୍ଗ। ଗଲୁ ଯା। ଗୋଟେ କାମ କର, ତାର ସବୁ ଡ୍ରେସ୍ ପତ୍ର ନେଇଆ, ତାକୁ ଏଇଠୁ ପିନ୍ଧେଇକି ଛାଡ଼ିଆ। ଡ୍ରେସ୍ ଫ୍ରେସ୍ ଆଧାର କାର୍ଡ ଫାଧାର କାର୍ଡ ସବୁ ଆଣିବି ତ। ଆଧାର କାର୍ଡ ହଁ ଖାଲି ଓୟାଡେ କଥା ନଉଛ। ଡ୍ରେସ୍ ପାଇଁ ଗଲେ କିନ୍ତୁ ଭାଉଜଙ୍କର ମୁଁ ସବୁ ଖାଇବି। ସବୁ ଖାଇବୁ? କଣ ଖାଇବୁ? ତୁ ଖାଇବୁ, ମୁଁ ଖାଇବିନି ବୋଧେ? ଖାଲି ତୁ ନୁହଁ, ଇଏ ଖାଇବ, ଇଏ ଖାଇବ, ମୁଁ ଖାଇବି, ତୋ ଘନ ମାମୁଁ ବି ଖାଇବ। କଣ ଖାଇବେ? ଭାଉଜଙ୍କର ହାତ ରନ୍ଧା ରୋଷେଇ ଖାଇବି। ହାତ ରନ୍ଧା ରୋଷେଇ ମୁଁ ଖରା ଭାବିଥିଲି, ମୁଁ ଖରା ଭାବିଥିଲି ଆଉ ହେଲା। ହଉ ଭାଇ, ତୋ ଗୋଡ଼ ତଳେ ପଡୁଛି, ଯା ଜଲ୍ଦି ଆଣେ ଭାଇ, ରାତି ହେଲାଣି, ତାତି ଏଇନା ବଢିବ। ଯା ଡ୍ରେସ୍ଟା ନେଇକି ଆ। ଯା। ଏ ଶୁଣୁ, ଡ୍ରେସ୍ ଆଣିବୁ, ଡ୍ରେସ୍ ସାଙ୍ଗରେ ହେଲମେଟ୍ ଆଣିବୁ, ନହେଲେ ଭାଇ ତୁ ଫାଇନ୍ ଦବୁ। ଗୋଟେ ନେବେ, ଦିଟା ହେଲମେଟ୍ ନେଇକି ଆସିବୁ ହେଲା। ଯା। ହେଲମେଟ୍ ତ ନା ଭାଇ, ଯୋଡ଼ାଏ ହେଲମେଟ୍ ଆଣିବୁ। ହଉ ଯାଉଛି। ନିଶା ଛାଡ଼ିଯିବ ପଛେ ସିଏ ଆଉ ସାର୍ଟ ପ୍ୟାଣ୍ଟ ଆଣିପାରିବନି। ମୁଁ ଯାଉଛି। ତାକୁ ନିଶା ହେଇଗଲାଣି, ତ କଥା ରଖିଥାଉ ପିଇବି। ଡାକୁନୁ କଣ? ମୁଁ ଯାଉଛି। ବ୍ୟସ୍ତ ହଉଛି ସେମିତି ବସୁନୁ। ଡାକୁନୁ। ପିନ୍ଧିଲୁ ସାଙ୍ଗ। ବାପା ତୋର ଏଟା କୋଉ ପରିବା ଦୋକାନରୁ ଆଣିଛନ୍ତି? ଭାରି ଚକମକି ଆଇଛି, କହିଲା ପରିବା ଦୋକାନରୁ। ପ୍ୟାଣ୍ଟ ନାହିଁ? ଆରେ ମତେ ପଚାର, ପ୍ୟାଣ୍ଟ କଣ ପାଇଁ ଦରକାର ନାହିଁ ମତେ ପଚାର। ତା ବାପା ଗୋଟେ ବୁଦ୍ଧିମନ୍ତ କାମ କରୁଛନ୍ତି। ଆରେ ଚତୁର୍ଥୀ ରାତିରେ ପ୍ୟାଣ୍ଟ କଣ ଦରକାର ବେ? ମାଡ଼ି ଚାଲିଛି ଭାଇ, ପ୍ୟାଣ୍ଟ ଦିଅ ନହେଲେ ମୁଁ ଯିବିନି। କିରେ, ଚଉଠି ରାତିରେ ପ୍ୟାଣ୍ଟ କଣ ଦରକାର? ମାଡ଼ି ଚାଲେ ତୁ, ଆମେ ଅଛୁ ତ ପଛରେ। ମତେ ଆଜି ପ୍ୟାଣ୍ଟ ଦିଅ, ଯିବି ନହେଲେ ଯିବିନି। ଆରେ ସାଙ୍ଗ, ଆଜି କଣ ପ୍ୟାଣ୍ଟର କାମ? ଆଜି ବିନା ପ୍ୟାଣ୍ଟର କାମ। ପ୍ରଥମ ଚଉଠିଟା ପରେ ପ୍ୟାଣ୍ଟ କି ନ ପିନ୍ଧିବି ଖରାପ ଭାବିବନି? ବିନା ପ୍ୟାଣ୍ଟ। ହଉ ଚାଲ, ତମେ ଯାହା କହିବ ମୁଁ ସବୁଥିରେ ରାଜି। ଆସ ଚାଲ ଯିବା। ଚାଲ ମାନେ ବୋଦା ଆଜି ଫୁଟି ଅନୁକୂଳ କରିବ ରେ। ଆରେ ବାଲା, ଆଉ ଟେକିକି ଯିବି, ମତେ ଛାଡ଼ିଲେ ସିନା ମୁଁ ଯିବି। ମୋ ସାଙ୍ଗରେ ଯିବ। ହେଲମେଟ୍ କାଇଁ? ହେଲମେଟ୍ କବାଟା ଖୋଲି ଭାଉଜର ବେଷ୍ଟ ଅଫ୍ ଲକ୍ ପଇସା। ଆରେ କଣ ତମେ ଏଠି ତମେ ଏଇଟା କୁଆଡେ? ତମେ କୁଆଡେ? ତମେ ଏଇଟା କୁଆଡେ କହିଲ? ଆରେ ତମେ ତିନିଟା ଏଠି, ମୋ ଭଣଜା କୋଉଠି? ଭଣଜା ତା ଜାଗାରେ ସେ ଅଛି ନା, ଆଉ ତମେ ଏତେ ବ୍ୟସ୍ତ ହେଲେ ହବ? ଆରେ ଶୁଣ, ଆମେ ଏକାଠି ବୁଲୁଥିଲୁ, ଏକାଠି ଗାଧଉଥିଲୁ, ଏକାଠି ଶୋଉଥିଲୁ। ଆଜି ସେ ଏକା କେମିତି ଶୋଇବ? ମତେ ତମେ ବୁଝିପାରୁନ, ମତେ ଯିବାକୁ ଟିକେ ଦିଅ।
ଚଉଠି ଭଣ୍ଡାଟା ବଦଳିଆ ଗନ୍ଧଉଥିଲା ଭଣ୍ଡାଟା ତମର ଆଜି ଚଉଠି ଟିକେ ଗୁଡି ଅନୁକୂଳ ତାକୁ କରିବାକୁ ଦିଅ। ମୁଁ ସବୁ ବୁଝୁଛି ସେ ମୋ ବିନା ସେ ରହି ପାରିବନି ରେ ମତେ ଯିବାକୁ अरे सोळा मन तू काई एठी एमती उत्पाद करू कि ଭଣଜା ଜାଣିଛ ଭଣଜା ବିନା ମୁଁ ରହିପାରିବି ମୁଁ ଯିବି अरे सोळा कुआडे जिबु कुआडे ଭିତରେ ଯାଇକି ଟିକେ तोर आज किछि काम नै तोर एठी किछि काम नै वर्तमान मो पुअर काम ई खीरोटा एने काम दबो बुझि परछ जाई तो आज बाहर बुल आज एठी टोटली घर पस ना आज पुओ को छाडी देथि एने ଅଧିକ କମ ଦିଅ। हला ମୁଁ ଯିବି ତ ହଉ ତମ କଥା ମାନିବି ଦିଅ କ୍ଷୀର ଦିଅ ମୁଁ ନେଇ ଦେଇ ଦଉଛି तू खीरो देबी एपट सेपट काम किछ करू तो କିଛି କରିବିନି ପୁରା ମୁହଁ तो सोळा मो तो ऊपर विश्वास नाही रे ପୁରା ମୁହଁ କରି ପିଏ ଦେବି तो ऊपर विश्वास नाही रे ତମେ ଜାଣିନ जम्मा एपट सेपट काम किछ करू କିଛି କରିବିନି ଖାଲି ମୁହଁ କରି ପିଏ ଦେବି आस्ते ଭଣଜା my like ଭଣଜା ଓ ମାମୁ ତମେ କୁଆଡେ କ୍ଷୀର ନେଇକି ଆସିଲି ତୋ ପାଇଁ କ୍ଷୀର କଣ ତୁ ପିଇବୁ ଓ ତମେ ଭଲ ମୋ କ୍ଷୀର ଦରକାର ତୁ ପିଇବୁ ନାଇଁ ତମେ ଭଲ ତୁ ପିଇବି ମାନେ ପିଇବୁ ତ ନା ସତରେ ପିଇବୁ ତ ଆରେ ପିଇବିନି କ୍ଷୀର ତମେ ଭଲ ଲୋକ ଦେବି ପିଇବୁ ତ ନା କଣ ଦେଲି ଠିକ ଅଛି रे बन्ना तू कौन को समता भीतर ଭାଇ କଣ କରିବି ତାକୁ ଯେତେ ଯାଚିଲି ପିଇଲାନି ଆଉ मो पुओ पीले नि खीरो ମାମା କହିଲା ତୁ ପିଇ ଦେ ମୁଁ ପିଇଦେଲି तू पी देलु ଆଜ୍ଞା ତମେ ଭଲ ତମେ ଯାଉନ घंटा एले टाइम कौन करू तू ଆଉ ସେ ଜାଗାଟା ଭଲ ତମେ ଯାଉନ ତମେ ଭଲ ଆରେ ତମେ ସବୁ ଯାଅ ମୋ ଭଉଣୀ ଯାକୁ ମୁଁ ଜଗିକି ଅଛି ତମେ ଚାଲ ଚାଲ ଯାଅ ବଢିଆ ଆସ ଦୂରକୁ ଯାଅନି ଦୂରକୁ ଗଲେ ରାତି ବଢୁଛି ରାତି ବଢିଲେ ଏ ଛାତିର ତାତି ବଢୁଛି ଆଉ ତାତି ବଢିଲେ ଆମ ଗତି ବି ବଢିବ ଆସ ଏ ହେଲମେଟ୍ ପିନ୍ଧ ଆମ ଗାଡ଼ି ଗଡ଼େଇ ଦେବା ଆସ आज चौठी तमे कोठी लुचना लुचना आज चौठी तमे कोठी लुचना लुचना पहिली राती धरती छाती तुमे की बुझना आस आस चोरी चोरी फेरी बात लुचकारी निरोला रे खेल जमे सीना दिनक धिनी तक धीना दिनक धिनी तक धीना दिनक धिनी तक धीना दिनक धिनी तक धीना ए मामू भी ना आधी रातिटा पूरा बेकार करदेल बप्पा पछरे पड़ पड़ी गोटे काली लागिना धरैगला ये मामू ओहो
ଶୁଣ ମୁଁ ସିନା କାଳି କାଳି ଗାଈ କ୍ଷୀର ପୁରା ମିଠା। ତମେ କଣ କାଳି ଗାଈ? ହଁ ମୁଁ ବା ଗାଈ, ତମେ ପୁରା ମୋ ଷଣ୍ଢ। କଣ ବୋଦା ଦେଲେ ବୋଦାରୁ ଷଣ୍ଢ ହେଇଗଲେ? ତମର କଣ ଏତେ ଜଲ୍ଦି ବ୍ୟାଟେରୀ ଚାର୍ଜ ସରିଗଲା?